ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମରେ ମୋର ନମସ୍କାର। ପ୍ରିୟ ମୋର ଭାଇ ଆଉ ଭଉଣୀମାନେ, ଏଇ ଜଗତରେ ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ଭାବନ୍ତି ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛୁ, ଆମେ ମୁକ୍ତି ପାଇବା, ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। କିନ୍ତୁ ସେମାନେ ଏଇ ଜୀବନରେ ଈଶ୍ୱର ବିହୀନ ଜୀବନ କାଟନ୍ତି। ସେମାନେ ନା ସଦାପ୍ରଭୁଙ୍କ ବ୍ୟବସ୍ଥାରେ ତାଙ୍କର ଆମୋଦ ଥାଏ, ସେମାନେ ନା ବାଇବେଲ ପଢ଼ନ୍ତି, ସେମାନେ ନା ମଣ୍ଡଳୀ ଯାଆନ୍ତି, ସେମାନେ ନା ପ୍ରାର୍ଥନା ଜୀବନ କାଟନ୍ତି। ସେମାନେ ଈଶ୍ୱରଙ୍କ ଠାରୁ ଅନେକ ଦୂରରେ ଥାନ୍ତି। ଈଶ୍ୱରଙ୍କ ପାଇଁ ସେମାନଙ୍କ ପାଖରେ ସମୟ ନଥାଏ। ସେମାନଙ୍କ ବିଷୟରେ ବାକ୍ୟରେ ଏହା ଲେଖାଯାଏ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛାକୁ ସାଧନ କରେ ସେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ସେଦିନ ଅନେକ କହିବେ, ଆମେ କ'ଣ ତୁମ ନାମର ଭୂତ ଛଡ଼ାଇଲୁ ନାହିଁ, ଆମେ କ'ଣ ତୁମ ନାମର ଶକ୍ତିର କାର୍ଯ୍ୟ କଲୁ ନାହିଁ। ସେତେବେଳେ ପ୍ରଭୁ ଯୀଶୁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବେ, ଆମ୍ଭେ ତୁମକୁ ଚିହ୍ନି ନାହୁଁ, ହେ ଅଧର୍ମଚାରୀମାନେ, ଆମଠାରୁ ଦୂର ହୁଅ। ଆମକୁ ଈଶ୍ୱରଙ୍କ ସଙ୍ଗତିରେ ରହିବାର ଅଛି, ପ୍ରାର୍ଥନା ଜୀବନ କାଟିବାର ଅଛି, ବାକ୍ୟ ଡେଲି ପଢ଼ିବାର ଅଛି। ତାହେଲେ ପ୍ରଭୁ ଯୀଶୁ ଯେବେ ଆସିବେ, ସେବେ ସ୍ୱର୍ଗଦୂତଙ୍କ ସାକ୍ଷାତରେ ଆମକୁ ସେ ସ୍ୱୀକାର କରିବେ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।